Hello friends, welcome to my YouTube channel. ମୁଁ ପ୍ରଭାତୀ। ଆଜି ଗୋଟିଏ ଛୋଟିଆ ଭିଡ଼ିଓ ନିଖିଳ ଓଡ଼ିଶା ଜୀବିକା ଇସି ସଂଘ ମାଆମାନଙ୍କ ପାଇଁ ପ୍ରସ୍ତୁତ କରିଛି, ଇସି ମାଆମାନଙ୍କ ଚୟନ ଏବଂ ତାଙ୍କ କାମ ସମ୍ପର୍କରେ। ଆମେ ଜାଣିଛୁ, 5ରୁ 15 ଗୋଷ୍ଠୀକୁ ନେଇ ଆଞ୍ଚଳିକ ମଞ୍ଚ ଗଠନ ହୋଇଥାଏ। ଆଞ୍ଚଳିକ ମଞ୍ଚରେ ଜିବି ବା ଯାହାକୁ ଆମେ ଜେନେରାଲ ବଡି ବା ସାଧାରଣ ପରିଷଦ ବୋଲି କହୁ, ସେମାନେ ହେଉଛନ୍ତି ସେହି ଆଞ୍ଚଳିକ ମଞ୍ଚରେ ସାମିଲ ଥିବା ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀର ସବୁ ସଦସ୍ୟକୁ ହିଁ ବୁଝାଏ। ଯଦି ଗୋଟିଏ ଆଞ୍ଚଳିକ ମଞ୍ଚରେ ଆଠଟି ସ୍ୱୟଂ ସହାୟକ ଗୋଷ୍ଠୀ ଅଛି ଏବଂ ଗୋଟିଏ ଗୋଷ୍ଠୀରେ 10 ଜଣ ଲେଖାଏଁ ମେମ୍ବର ଅଛନ୍ତି, ତେବେ କେମିତି ଜିବି ବାହାର କରିବା? 8 ଇଣ୍ଟୁ 10 ସମାନ 80 ଜିବି ମେମ୍ବର ବା ସାଧାରଣ ପରିଷଦ। ଜିବି ବୈଠକ ବର୍ଷକୁ ଦୁଇଥର ହେବା ଆବଶ୍ୟକ। ଯେତେବେଳେ ଗ୍ରାମ ପଞ୍ଚାୟତ ସଂଘରେ ମିଟିଂ ହୁଏ, ତା ପୂର୍ବରୁ ପ୍ରତ୍ୟେକ ଆଞ୍ଚଳିକ ମଞ୍ଚରେ ଜିବି ବୈଠକ ହେବା ଦରକାର। ଏହା ସାଧାରଣତଃ ଅକ୍ଟୋବର ଏବଂ ଏପ୍ରିଲ ମାସରେ ହୋଇଥାଏ। ସେହିପରି ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀର ଦୁଇ ଜଣ ଲେଖାଏଁ ଆଞ୍ଚଳିକ ମଞ୍ଚରୁ ପ୍ରତିନିଧିତ୍ୱ କରିବାକୁ ଯାଆନ୍ତି ବା କାର୍ଯ୍ୟ କରିବାକୁ ଯାଆନ୍ତି। ସେମାନଙ୍କ ମଧ୍ୟରୁ ଆଞ୍ଚଳିକ ମଞ୍ଚରେ ସଭାନେତ୍ରୀ, ସମ୍ପାଦିକା, ଉପସଭାନେତ୍ରୀ, ଯୁଗ୍ମ ସମ୍ପାଦିକା ଏବଂ କୋଷାଧ୍ୟକ୍ଷ, ଏମାନଙ୍କ ମଧ୍ୟରେ ଅତି କମ୍ରେ ଦୁଇ ଜଣ ଗରିବ ସଦସ୍ୟା ବା ମା ସାମିଲ ହୋଇଥିବା ଆବଶ୍ୟକ। ଆଞ୍ଚଳିକ ମଞ୍ଚରେ ଯେଉଁମାନେ କାର୍ଯ୍ୟକାରିଣୀ ସଦସ୍ୟ ରହିଲେ, ସେମାନେ ଅତି କମ୍ରେ ଥରେ ବୈଠକ କରିବା ଆବଶ୍ୟକ। ସେହି ବୈଠକକୁ ସଭାନେତ୍ରୀ ପରିଚାଳନା କରିଥାନ୍ତି। ସେହିପରି ପ୍ରତ୍ୟେକ ପଞ୍ଚାୟତରେ ଥିବା ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ଗ୍ରାମ ପଞ୍ଚାୟତ ସଂଘ ଗଠନ କରାଯାଏ, ଯାହାକୁ ଆମେ ଜିପିଏଲ୍ଏଫ୍ କହିଥାଉ। ଆମ ପଞ୍ଚାୟତ ସଂଘର ଜିବି ବା ଯାହାକୁ ଆମେ ଜେନେରାଲ ବଡି କହିଥାଉ ବା ସାଧାରଣ ପରିଷଦ, ସେମାନେ ହେଲେ ଗ୍ରାମ ପଞ୍ଚାୟତ ସଂଘର ସାମିଲ ଥିବା ପ୍ରତ୍ୟେକ ସ୍ୱୟଂ ସହାୟକ ଗୋଷ୍ଠୀର ମୋଟ ସଦସ୍ୟକୁ ହିଁ ବୁଝାଏ। ଯଦି କେହି ଗ୍ରାମ ପଞ୍ଚାୟତ ସଂଘରେ 100ଟି ସ୍ୱୟଂ ସହାୟକ ଗୋଷ୍ଠୀ ଅଛି ଏବଂ ପ୍ରତ୍ୟେକ ଗୋଷ୍ଠୀରେ 10 ଜଣ ମେମ୍ବର ଅଛନ୍ତି, ତେବେ 100 ଇଣ୍ଟୁ 10 ସମାନ 1000 ଜଣ ହେଲେ ଜିବି ବା ଜେନେରାଲ ବଡି ବା ସାଧାରଣ ପରିଷଦ। ଏହି ଜିବି ବୈଠକ ବର୍ଷକୁ ଗ୍ରାମ ପଞ୍ଚାୟତ ସଂଘରେ ଥରେ ହେବା ଆବଶ୍ୟକ, ଯେଉଁଟା ଅକ୍ଟୋବର ମାସରେ ହୋଇଥାଏ ଏବଂ ଏଥିରେ ଏନୁଆଲ୍ ଏକ୍ସନ୍ ପ୍ଲାନ୍ ମଧ୍ୟ ଏହି ବୈଠକରେ ପ୍ରସ୍ତୁତ କରାଯାଇଥାଏ। ଗ୍ରାମ ପଞ୍ଚାୟତ ସଂଘରେ ଆର୍ଜିବି, ରିପ୍ରେଜେଣ୍ଟେଟିଭ୍ ଜେନେରାଲ ବଡି, ଯାହାକୁ ଆମେ ପ୍ରତିନିଧିତ୍ୱ ସାଧାରଣ ପରିଷଦ ବୋଲି କହୁ, ସେମାନେ ହେଲେ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆଞ୍ଚଳିକ ମଞ୍ଚକୁ ଯେଉଁମାନେ ପ୍ରତିନିଧିତ୍ୱ କରି ଇସି ହୋଇ ଆସିଥାନ୍ତି, ତାଙ୍କୁ ଗ୍ରାମ ପଞ୍ଚାୟତ ସଂଘର ଆର୍ଜିବି ବୋଲି କହୁ। ଏହି ଆର୍ଜିବି ବୈଠକ ବର୍ଷକୁ ଥରେ ହେବା ଦରକାର, ଯାହା ଏପ୍ରିଲ ମାସରେ ହୋଇଥାଏ। ଏହି ବୈଠକ ନିହାତି ଆବଶ୍ୟକ। ଆର୍ଜିବିର ବିନା ମଞ୍ଜୁରରେ ଗ୍ରାମ ପଞ୍ଚାୟତ ସଂଘ କୌଣସି କାମ କରିପାରିନଥାଏ। ସେହିପରି ଗ୍ରାମ ପଞ୍ଚାୟତ ସଂଘର ଇସି ବା କାର୍ଯ୍ୟକାରିଣୀ ସଦସ୍ୟା କହିଲେ ପ୍ରତ୍ୟେକ ଆଞ୍ଚଳିକ ମଞ୍ଚରୁ ଗ୍ରାମ ପଞ୍ଚାୟତକୁ ଆସିଥିବା ସଦସ୍ୟକୁ ଗ୍ରାମ ପଞ୍ଚାୟତ ସଂଘର ଇସି ବୋଲି କୁହାଯାଏ। ଗ୍ରାମ ପଞ୍ଚାୟତ ସଂଘର ଇସିମାନଙ୍କ ମଧ୍ୟରୁ ପାଞ୍ଚ ଜଣ, ଯଥା ସଭାନେତ୍ରୀ, ସମ୍ପାଦିକା, ଉପସଭାନେତ୍ରୀ, ଯୁଗ୍ମ ସମ୍ପାଦିକା, କୋଷାଧ୍ୟକ୍ଷଙ୍କୁ ଓବି ବା କାର୍ଯ୍ୟକର୍ତ୍ତା ବୋଲି ଚୟନ କରାଯାଇଥାଏ। ଏହି ଇସି ବୈଠକ ନିହାତି ଗ୍ରାମ ପଞ୍ଚାୟତ ସଂଘରେ ଦୁଇଥର ହେବା ଆବଶ୍ୟକ। ବିନା ଇସି ମିଟିଂରେ ଗ୍ରାମ ପଞ୍ଚାୟତ ସଂଘର କୌଣସି କାମ ହେବା ସମ୍ଭବ ନୁହଁ। ଇସି ମଞ୍ଜୁରରେ ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ତେଣୁ ସମସ୍ତ ଇସି, ସଭାନେତ୍ରୀ, ସମ୍ପାଦିକା ଜିପିଏଲ୍ଏଫ୍ର କୌଣସି କାମ ଯଥା ରିଜୁଲେସନ୍, କେସ୍ବୁକ୍ ଏବଂ ଅର୍ଥ ସମ୍ବନ୍ଧୀୟ ସମସ୍ତ ଦାୟିତ୍ୱ ସୁଚାରୁ ରୂପେ ପରିଚାଳନା କରିବା ଆବଶ୍ୟକ। Thank you for watching and please subscribe now.